ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଡ଼ା କାଠ। ଆପଣମାନେ ତ ଏଇଟା ଗୋଟେ ନିଶ୍ଚିନ୍ତ ଶୁଣିଥିବେ। ମାନେ କଥାଟା ହେଲା ଏଇଆ କି ଏବେ ଏକ୍ଜାମ ପରଠୁ ମୁଁ ପୁରା ଅଳସୁଆ ହେଇସାରିଛି। ଉଠିଲା ବେଳକୁ ସବୁଦିନ ଦିନ 10ଟା ଆଉ ମାମାଠୁ ବହୁତ ସାରା ଗାଳି। ଆଜି ତ ପୁରା ଲିମିଟ୍ କ୍ରସ୍ ହେଇଗଲା, ମାନେ 11ଟା ବାଜିଗଲା, ବହେ ଗାଳି ଶୁଣିଲି। ତାପରେ ସିଧା ଚାଲିଗଲି କିଚେନକୁ। ସେଠି ଯାଇ କାଲି ରାତିରେ ବତୁରେଇଥିବା ଜିରା ପାଣିକୁ ଫୁଟେଇକି ପିଇଲି, କାହିଁକି ନା ମୋ ସାଙ୍ଗମାନେ ମତେ ଟିକେ ମୋଟି ଆଉ ହାତୀ ଡାକୁଛନ୍ତି, ଯୋଉଟା କି ମତେ ବହୁତ ବାଧୁଛି। ସେଥିପାଇଁ ଗୁଗଲରୁ ସର୍ଚ୍ଚ କରିକି ଏଇ ନୁସ୍କାଟା କାଢିଥିଲି। ଆଉ ମାମାର ରାଗ ଶାନ୍ତ ହେବା ପରେ ମାମା ଆଣିକି ଭୁସି ମିଶ୍ରି ଗ୍ଲାସଟେ ଦେଇ ଦେଇଥିଲା, ଯୋଉଟା କି ପେଟ ପାଇଁ ଥଣ୍ଡା। ତାପରେ ମୁଁ ବ୍ରେକଫାଷ୍ଟରେ ଖାଇଥିଲି ଉପମା, ତରକାରୀ, ଆଳୁଚପ ଆଉ କଟଲେଟ୍। ଆଜି ଟିକେ ଇଚ୍ଛା ହେଇଥିଲା ବାହାରୁ ଅର୍ଡର କରି ଖାଇବାକୁ, ସେଥିପାଇଁ ମାମାକୁ କହି ରେଷ୍ଟୁରାଣ୍ଟରୁ ଭେଜ୍ ବିରିୟାନୀ ଅର୍ଡର କରିଦେଇଥିଲି, କାହିଁକି ନା ଆଜି ଥିଲା ଗୁରୁବାର। ଆଉ ମୁଁ ହେଲି ଭୋକ କାଙ୍ଗାଳି, ଭୋକ ନ ସମ୍ଭାଳି ପାରି ସାଙ୍ଗେ ସାଙ୍ଗେ ବାଢ଼ିକି ପୁରା ଦାବିକି ଖାଇଦେଲି। ଆଉ ସେଇଟା ପୁରା ବଢ଼ିଆ ଥିଲା। 4ଟା ବେଳକୁ ମାମାର ମୋର ବାହାରି ପଡ଼ିଥିଲୁ ଗୁପଚୁପ୍ ଖାଇବାକୁ, ଆଉ ଗୁପଚୁପ୍ ବି ବହୁତ ଟେଷ୍ଟି ଥିଲା। ଆଉ ଫେରିଲା ବାଟରେ ମୁଁ ଏସବୁ ଧରିକି ଆସିଥିଲି। ଆଉ ଏସବୁ ଖାଇଲେ ମୁଁ କେମିତି ପତଳା ହେବି, ସେଇଟା ତ ଆପଣମାନେ ଜାଣିପାରୁଥିବେ।